କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଚାଷୀ ଓ ଭୂମିହୀନ ଲୋକମାନେ କାଳିଆ ଟଙ୍କା ପାଇବାରୁ ବଞ୍ଚିତ। ଏଥିପାଇଁ ସରକାରୀ କର୍ମଚାରୀ ନା ହିତାଧିକାରୀଙ୍କ ବ୍ୟାଙ୍କ ଦାୟୀ, ଏହାର ଉତ୍ତର ଦେବ କିଏ? ବୈପାରିଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାକାର ଲୋକେ ଦିନ ମଜୁରୀ, ଅଳ୍ପ ପରିମାଣର ଶିକ୍ଷା ଯୋଗୁଁ ସେମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ତାହାର ପ୍ରତିକାର ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ। ବୈପାରିଗୁଡ଼ା ବ୍ଲକ କାଠପଡ଼ା ଅଞ୍ଚଳରେ ଜଣେ ବ୍ୟକ୍ତି ବ୍ୟାଙ୍କ ଖାତାରେ ନା ଭୁଲରେ ରହିଥିବାରୁ କାଳିଆ ଟଙ୍କା ମିଳିବାରେ ବିଳମ୍ବ ହେଉଥିବା ବେଳେ ଆଉ କେତେକ ହିତାଧିକାରୀଙ୍କ ନାଁରେ କାଳିଆ ଟଙ୍କା ଆସିଥିବାର କାଳିଆ ସାଇଟ୍ରେ ଦେଖାଉଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନଥିବା ପ୍ରକାଶ କରିଛନ୍ତି। ଏହାକୁ ଉପଯୁକ୍ତ ତଦନ୍ତ କରିବା ପାଇଁ ଗ୍ରାହକମାନଙ୍କର ଚର୍ଚ୍ଚା ଜୋର ଧରିଛି। ତେବେ ଏହି ସମ୍ପର୍କରେ ବୈପାରିଗୁଡ଼ା କୃଷି ଅଧିକାରୀ ନନ୍ଦୁ ଜାନିଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ଏହି ଅଫିସରେ ନଥିବାରୁ ପ୍ରତିକ୍ରିୟା ମିଳିପାରିନଥିଲା। ସେହିପରି ଭାବେ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ KYC ପୁଣି ଥରେ ଦେଲେ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।